ବିଜେ ହେଲେ ମହାପ୍ରଭୁ ଶ୍ରୀମନ୍ଦିରରେ। ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ। କ'ଣ ଆପଣ ଜାଣନ୍ତି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କେମିତି କରିବା ଉଚିତ? ନୀଳାଦ୍ରି ମହୋଦୟର 29 ଏବଂ 30ତମ ଅଧ୍ୟାୟରେ ଏହା ବିଷୟରେ ବର୍ଣ୍ଣନା ଅଛି। ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରେ ପାଦ ଧୋଇବା ସର୍ବଥା ଆବଶ୍ୟକ। ପ୍ରଥମେ ନୀଳଚକ୍ରକୁ ନମସ୍କାର କରି ମୁକ୍ତେଶ୍ୱର ମହାଦେବଙ୍କ ଦର୍ଶନ କରିବେ। କଳ୍ପବଟ ଓ ବଟ ଗଣେଶଙ୍କ ଦର୍ଶନ, ବଟେଶ୍ୱର ମହାଦେବଙ୍କର ମଧ୍ୟ ଦର୍ଶନ କରିବେ। ତାହାପରେ ବଟ ନିକଟରେ ସର୍ବମଙ୍ଗଳାଙ୍କ ଦର୍ଶନ କରିବେ ଓ ମହାପ୍ରଭୁଙ୍କ ଉତ୍ତମ ଦର୍ଶନ ନିମନ୍ତେ ପ୍ରାର୍ଥନା କରିବେ। ତାହାପରେ କ୍ଷେତ୍ରପାଳ ମହାଦେବ ଓ ଶ୍ରୀ ନୃସିଂହଙ୍କର ଦର୍ଶନ କରିବେ। ତାହାପରେ ଦେବୀ ବିମଳାଙ୍କ ଦର୍ଶନ କରି ଶ୍ରୀ ପାତାଳେଶ୍ୱର ମହାଦେବଙ୍କର ଦର୍ଶନ କରିବେ। ତାହାପରେ ଯାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁରୁ ଶ୍ରୀ ଈଶାନେଶ୍ୱର ମହାଦେବଙ୍କର ଦର୍ଶନ କରିବେ। ତାହାପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ପ୍ରଥମେ ନାଟମଣ୍ଡପରେ ସ୍ଥିତ ଶ୍ରୀ ଗରୁଡ଼ଙ୍କର ଦର୍ଶନ କରିବେ। ତାହାପରେ ମହାପ୍ରଭୁଙ୍କର ଦ୍ୱାରପାଳ ଜୟ ବିଜୟଙ୍କୁ ଦର୍ଶନ କରି ପ୍ରଣାମ କରିବେ। ତଦନ୍ତରେ ଜଗମୋହନରେ ଯାଇ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ ଏବଂ ଭୂଦେବୀଙ୍କ ଦର୍ଶନ କ୍ରମାଗତ ଭାବେ କରିବେ। ଏହି ସପ୍ତଧା ବିଗ୍ରହଙ୍କୁ ବା ଏହି ସାତଟି ବିଗ୍ରହଙ୍କୁ ଏକ ବୋଲି ଚିନ୍ତା କରି ମନରେ ତାଙ୍କର ପୂଜା କରିବେ। ନୀଳାଦ୍ରି ମହୋଦୟ ଅନୁସାରେ ଯେଉଁମାନେ ମଧ୍ୟ ବ୍ରହ୍ମାଙ୍କର ପ୍ରଦତ୍ତ ଏହି ବିଧାନରେ ଦର୍ଶନ କରନ୍ତି, ସେମାନେ ସୁଖ ଭୋଗ କରି ମୃତ୍ୟୁ ପରେ ଭଗବତ ପଦ ଲାଭ କରନ୍ତି। ଜୟ ଜଗନ୍ନାଥ।